ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣଙ୍କୁ ଏଆର୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଅଛି। ଦର୍ଶକ ବନ୍ଧୁ, ପ୍ରତିଦିନ ଡେଲି ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍। ପୋଲିସ ରିଜର୍ଭ କ୍ୟାମ୍ପସରେ କନେଷ୍ଟବଳଙ୍କର ସନ୍ଦେହଜନକ ମୃତ୍ୟୁ। ନୟାଗଡ଼ ରିଜର୍ଭ ପୋଲିସ ବାରାକ ଛାତ ଉପରେ କନେଷ୍ଟବଳଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ କନେଷ୍ଟବଳ ଜଣକ ହେଲେ ସୁନୀଲ ସେଠୀ। ସୁନୀଲଙ୍କ ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ବେରୁଆବାରୀ ଗାଁରେ। 2023 ବ୍ୟାଚ୍ରେ ପୋଲିସ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ ସୁନୀଲ। କିନ୍ତୁ ତାଙ୍କ ମୃତଦେହ ପୋଲିସ ବାରାକ ଛାତ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଜାଣିକି ମାରି ଦିଆଯାଇଛି। କିନ୍ତୁ ଘଟଣାସ୍ଥଳରେ ନୟାଗଡ଼ ଆରକ୍ଷୀ ଅଧିକାରୀ ଏସ୍ ସୁଶ୍ରୀ, ଜିଲ୍ଲାପାଳ ମଧୁମିତା ରଥ ପହଞ୍ଚି ଘଟଣାର ଅନୁଧ୍ୟାନ ସହ ତଦନ୍ତ ଚଳାଇଛନ୍ତି। ପ୍ରାୟ ଗୋଟିଏ ବର୍ଷ ପରେ ମଣିପୁରରେ ହଟିଲା ରାଷ୍ଟ୍ରପତି ଶାସନ। ଏନେଇ ଗୃହ ମନ୍ତ୍ରାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2025 ଫେବୃଆରୀ 13ରେ ମଣିପୁରରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ମୈତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସା ବୃଦ୍ଧି ପାଇବା ପରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଗତବର୍ଷ ଫେବୃଆରୀ ମାସରେ ଇସ୍ତଫା ଦେଇଥିଲେ। ପରେ ପରେ ଲାଗୁ ହୋଇଥିଲା ରାଷ୍ଟ୍ରପତି ଶାସନ। ପ୍ରାୟ ଏକ ବର୍ଷ ପରେ ରାଷ୍ଟ୍ରପତି ଶାସନ ମଣିପୁର ରାଜ୍ୟରୁ ହଟିଯାଇଅଛି। ଅନ୍ୟପଟେ ରାଜ୍ୟରେ ନୂଆ ସରକାର ଗଠନ ହେବ ଏବଂ ୟୁମନମ ଖେମଚାନ୍ଦ ସିଂ ହେବେ ନୂଆ ମୁଖ୍ୟମନ୍ତ୍ରୀ। ତାଙ୍କ ନେତୃତ୍ୱରେ ମଣିପୁରରେ ଏକ ଖୁବ୍ ଶୀଘ୍ର ନୂତନ ସରକାର ଗଠନ ହେବ ବୋଲି ସୂଚନା ଆସିଅଛି। ରାଜ୍ୟରେ ସଚିବ ସ୍ତରରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ଦେଓରଞ୍ଜନ ସିଂଙ୍କୁ ଖଣି ଓ ଇସ୍ପାତ ବିଭାଗ, ବିଷ୍ଣୁ ସେଠୀଙ୍କୁ ବନ ବିଭାଗ, ସୁରେନ୍ଦ୍ର କୁମାରଙ୍କୁ ସଂସଦୀୟ ବ୍ୟାପାର ଦାୟିତ୍ୱ, ଉଷା ପାଢ଼ୀଙ୍କୁ ଇଡ୍କୋର ଦାୟିତ୍ୱ, ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିଭାଗର ଦାୟିତ୍ୱ, ସୁଭା ଶର୍ମାଙ୍କୁ principal secretary government water resource ଡିପାର୍ଟମେଣ୍ଟର ଦାୟିତ୍ୱ, ସୁରେଶ କୁମାର ବଶିଷ୍ଠଙ୍କୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ କଲ୍ୟାଣ ବିଭାଗର ପ୍ରମୁଖ ସଚିବ, ଏନ୍ବିଏସ୍ ରାଜପୁତଙ୍କୁ ପରିବହନ ବିଭାଗର ପ୍ରମୁଖ ସଚିବ ଭାବେ ଦାୟିତ୍ୱ ମିଳିଛି। ଏସ୍ ଏନ୍ ଗିରିଶଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନ ଦାୟିତ୍ୱ ମିଳିଛି। ବଲବନ୍ତ ସିଂଙ୍କୁ ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟି ପରିଚାଳନା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ମିଳିଛି। ସଚିନ ରାମକୃଷ୍ଣ ଯାଦବଙ୍କୁ କୃଷି ବିଭାଗର ଦାୟିତ୍ୱ ମିଳିଛି। ରଶ୍ମିତା ପଣ୍ଡାଙ୍କୁ ବିଡିଏସ୍ ଭାଇସ୍ ଚାନ୍ସେଲର ଭାବେ ଦାୟିତ୍ୱ ମିଳିଛି। ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଚେନ୍ନାଇ ସେଣ୍ଟ୍ରାଲ ନ୍ୟୁ ଜଲପାଇଗୁଡ଼ି ଏକ୍ସପ୍ରେସ୍ ଲାଇନଚ୍ୟୁତ। ଯାଜପୁର ଯଖପୁରା ଷ୍ଟେସନ ନିକଟରେ ଲାଇନଚ୍ୟୁତ। ଟ୍ରାକ୍ରୁ ଖସି ପଡ଼ିଲା ତିନୋଟି ବଗି। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଜୋରଦାର ଚାଲିଛି ଟ୍ରାକ୍ ପୁନରୁଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ରେଲୱେ ପ୍ରଶାସନ ଓ ଉଦ୍ଧାରକାରୀ ଟିମ୍। ଟ୍ରେନ୍ର ଇଞ୍ଜିନ୍ ଓ ଲଗେଜ୍ ଭ୍ୟାନ୍ ଛାଡ଼ି ତିନୋଟି ବଗି ଅଲଗା ହୋଇଯାଇଛି। ଯାହାଫଳରେ ସ୍ପଟକୁ ଯାଇଛନ୍ତି ରେସ୍କ୍ୟୁ ଟିମ୍। ଭଦ୍ରକରୁ ଗଲା ଗୋଟେ ରେସ୍କ୍ୟୁ ଟିମ୍। ରେଳବାଇ ଅଧିକାରୀ କହିଛନ୍ତି ଯେ ଏହି ଘଟଣାରେ କୌଣସି ଯାତ୍ରୀଙ୍କର ମୃତାହତ ହୋଇନାହିଁ। ଲାଇନଚ୍ୟୁତର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଓଡ଼ିଶା ପାଇଁ ନୂଆ ସୁଯୋଗ ଆଣିଦେଇଛି। ଓଡ଼ିଶାର ହସ୍ତତନ୍ତ ହେଉ କିମ୍ବା ଆଧୁନିକ ରେଡିମେଡ୍ ପୋଷାକ, ସବୁଠି ପହଞ୍ଚିବ। ଆମେରିକାର ଶୁଳ୍କ କୋହଳ କାରଣରୁ ଏଣିକି ରପ୍ତାନୀ ସହଜ ହେବ, ଯାହା ଆମ ବୁଣାକାର ଓ ହସ୍ତତନ୍ତ ଶିଳ୍ପୀଙ୍କ ପାଇଁ ରୋଜଗାରର ନୂଆ ପଥ ଉନ୍ମୁକ୍ତ କରିବ। ବିଶ୍ୱ ବଜାରରେ ଓଡ଼ିଶାର ପାରମ୍ପରିକ ପୋଷାକ ଏବେ ଏକ ନୂଆ ଟ୍ରେଣ୍ଡ ସୃଷ୍ଟି କରିବ ବୋଲି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶୁଳ୍କ ହ୍ରାସ ଯୋଗୁଁ ଓଡ଼ିଶା ନିର୍ମିତ ବସ୍ତ୍ର ଏବଂ ପୋଷାକର ରପ୍ତାନୀ ବୃଦ୍ଧି ପାଇବ। ସମ୍ବଲପୁରୀ ଓ ଅନ୍ୟାନ୍ୟ ହସ୍ତତନ୍ତର ଆମେରିକା ବଜାର ପ୍ରବେଶ ସହଜ ହେବ। ହ୍ୱାଟ୍ସଆପ୍ରେ ଏବେ ଆରଟିଓ ଚାଲାଣ ଏପିକେ ଫାଇଲ୍ ଘୁରି ବୁଲୁଛି। ଲୋକଙ୍କ ଦୁର୍ବଳତାକୁ ଅସ୍ତ୍ର କରିଛନ୍ତି ସାଇବର ଠକମାନେ। ଏହି ମେସେଜ୍ ଓ ଏପିକେ ଫାଇଲ୍ ଜରିଆରେ ମୋବାଇଲ୍ ହ୍ୟାକ୍ କରିବା ସହ ସମସ୍ତ ତଥ୍ୟ ସାଙ୍ଗକୁ ବ୍ୟାଙ୍କ ଆକାଉଣ୍ଟ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ଏପରି ଅନେକ ଅଭିଯୋଗ ଆସିଛି ବ୍ରହ୍ମପୁର ସାଇବର ଥାନାକୁ। ବ୍ରହ୍ମପୁର ଏସ୍ପି କହିଛନ୍ତି ଯେ ଏବେ ସତର୍କ ହେବାର ସମୟ ଆସିଯାଇଛି। କୌଣସି ଅଜଣା ବ୍ୟକ୍ତିଙ୍କ ସହ କିଛି ବି ସେୟାର କରନ୍ତୁ ନାହିଁ। ଚାଲାଣ ନେଇ କୌଣସି ମେସେଜ୍ ଆସିଲେ ବିଚଳିତ ନ ହୋଇ ନିକଟସ୍ଥ ଆରଟିଓ ଅଫିସକୁ ଯାଆନ୍ତୁ ଓ ସହାୟତା ପାଇଁ ଯାଞ୍ଚ କରନ୍ତୁ। ୟୁପିଏସସି ପରୀକ୍ଷା ନିୟମରେ ବାହାରିଲା ଏକ ବଡ଼ କଟକଣା। 2026ରେ ବାହାରିଥିଲା 979 ପଦବୀ ପାଇଁ ନୋଟିଫିକେସନ୍। ଆଇଏଏସ୍ ଓ ଆଇଏଫ୍ଏସ୍ ଅଧିକାରୀଙ୍କ ପରୀକ୍ଷା ଦେବା ଉପରେ ଲାଗିଲା କଟକଣା। ଆଇଏଏସ୍ ଓ ଆଇଏଫ୍ଏସ୍ ପାଇଥିଲେ ଆଉ ପରୀକ୍ଷାରେ ବସିପାରିବେ ନାହିଁ ପରୀକ୍ଷାର୍ଥୀ। 2026ରେ ପ୍ରିଲିମ୍ସ ଦେଇ ପାସ୍ କରିଥିଲେ ବି ମୁଖ୍ୟ ପରୀକ୍ଷାରେ ଦେଇପାରିବେ ନାହିଁ ଆଇଏଏସ୍ ଓ ଆଇଏଫ୍ଏସ୍ ଅଧିକାରୀ। ରାଜ୍ୟରେ ସାତଟି ଜିଲ୍ଲାର ଇଂରାଜୀ ନାମ ସଂଶୋଧନ କରିବେ ରାଜ୍ୟ ସରକାର। ମୋଟ 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମ ମଧ୍ୟ ସଂଶୋଧନ ହେବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏଣିକି ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ସ୍ପେଲିଂ। ଖୋର୍ଦ୍ଧା ଜିଲ୍ଲାକୁ ଓଡ଼ିଆ ନାମ ଅନୁସାରେ ଖୋରଧା ଲେଖାଯିବ। ଦେବଗଡ଼ ଜିଲ୍ଲାକୁ ଆଉ ଇଂରାଜୀରେ ଦେଓଗର ଲେଖାଯିବ ନାହିଁ। ମହାକାଳପଡ଼ାକୁ ମହାକାଳପରା, ନୟାଗଡ଼କୁ ନୟାଗର, କେନ୍ଦ୍ରାପଡ଼ାକୁ କେନ୍ଦ୍ରାପରା ଆଉ ଲେଖାଯିବ ନାହିଁ। 15 ଦିନ ଭିତରେ ଅଭିଯୋଗ କିମ୍ବା ଆପତ୍ତି ଥିଲେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।